ଯଥା ଘିଅ, କ୍ଷୀର, ମହୁ, ଗୁଡ଼, ଦହି ଏହି ପଞ୍ଚାମୃତ କରି ତହିଁରେ ଖୁଆ ଏବଂ ମିଶ୍ରି ମିଶ୍ରଣ କରନ୍ତୁ। ଧ୍ୟାନ ଦିଅନ୍ତୁ, ପଞ୍ଚାମୃତରେ ଖୁଆ ଏବଂ ମିଶ୍ରି ମିଶ୍ରଣ କରିବେ। ତାପରେ ମନ୍ତ୍ର ଓಂ ନମଃ ଶିବାୟ, ଏହି ମନ୍ତ୍ରକୁ 11 ମାଳା ଜପ କରିବେ। 108 ଥର ଜପିଲେ ଗୋଟିଏ ମାଳା ହୋଇଥାଏ। ଏହିପରି ଭାବରେ 11 ମାଳା ଜପ କରିବେ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ ଏହିପରି କହିକରି ଜପ କରନ୍ତୁ। ପ୍ରତିମାଳା ଜପ କଲା ପରେ କିଛି ପଞ୍ଚାମୃତ କାଢ଼ି ଅଲଗା ରଖନ୍ତୁ, ଅଲଗା ଏକ ପାତ୍ରରେ ରଖନ୍ତୁ। ଏହିପରି 11 ଥର କରି ତାକୁ ଏକ ପାତ୍ରରେ ରଖନ୍ତୁ। ତାହା ହେଉଛି ଶ୍ରାବଣାମୃତ ବା ଅମୃତ। ମନୋକାମନା ପ୍ରକାଶ କରି ତାକୁ ସେବନ କରନ୍ତୁ। ମନୋକାମନା ପୂର୍ଣ୍ଣ ହେବ। ଘରର ବା ପରିବାରର ଅନ୍ୟ ସଦସ୍ୟ ମଧ୍ୟ